କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭରତପୁର ଗାଁରେ ଦୁଇଜଣଙ୍କ ଘରୁ ଗ୍ରିଲ୍ କାଟି ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଡକାୟତ ହୋଇଛି। ଡକାୟତଙ୍କ ଆକ୍ରମଣରେ ଚାରିଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭରତପୁର ଗାଁର ହାଡ଼ିବନ୍ଧୁ ସାହୁଙ୍କ ଘରେ ଲୋକେ ରାତିରେ ଶୋଇଥିବା ବେଳେ ପାଞ୍ଚରୁ ଉର୍ଦ୍ଧ୍ୱ ଡକାୟତ ଘରର ଗ୍ରିଲ୍ କାଟି ଭିତରକୁ ପ୍ରବେଶ କରିଥିଲେ। ହଠାତ୍ ଘର ଲୋକେ ଉଠିବାରୁ ବିଭିନ୍ନ ମରଣାତ୍ମକ ସାହାଯ୍ୟରେ ଆକ୍ରମଣ କରି ଘରେ ଥିବା ଟଙ୍କା ସୁନା ଗହଣା ଲୁଟି ନେଇଥିଲେ। ଅନୁରୂପ ଭାବେ ସେହି ଗାଁର ଅଲେଖ ସାହୁଙ୍କ ଘରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରି ଡକାୟତ ଏବଂ କଥା କଥାରେ ଗୁଳି ଅପହରଣ ମୁକ୍ତ କେବେ ହେବ ପୋଲିସଙ୍କ ମୁଣ୍ଡବିନ୍ଧା ସାଜିଛି। ଆଜି ଆଳି ଥାନା ଭରତପୁର ଗ୍ରାମରେ ବୁଝାସୁଝା ପରେ ଆସାମୀ ତୁରନ୍ତ ଗିରଫ କରାଯିବ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରାପଡ଼ା ଏସ୍ପି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।